ହେଉଛି ଟାଟା ପାୱାର। ବୃହତ ଜଳ ବିଦ୍ୟୁତ ପ୍ରକଳ୍ପ ନିକଟରେ ବିଜୁଳି ସଙ୍କଟ। ଅବିଶପ୍ତ ଜୀବନ କାଟୁଛନ୍ତି ନୀଳାଦ୍ରି ନଗର 40 ରୁର୍ଦ୍ଧ ପରିବାର। ମାଲକାନଗିରି ଜିଲ୍ଲାରେ ବାଲିମେଳାରେ ରହିଛି ଓଡ଼ିଶାର ଦ୍ୱିତୀୟ ବୃହତ ଜଳ ବିଦ୍ୟୁତ କେନ୍ଦ୍ର। ଆଉ ଏହି ପ୍ରକଳ୍ପରୁ ପ୍ରତିବର୍ଷ ଶହ ଶହ କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରକଳ୍ପର ମାତ୍ର 3 କିଲୋମିଟର ଦୂରରେ ଥିବା କୋରକୁଣ୍ଡା ନୀଳାକାମ୍ବେରୁ ପଞ୍ଚାୟତର ନୀଳାଦ୍ରି ନଗର ଗାଁରେ ବିଦ୍ୟୁତର ଘୋର ସଙ୍କଟ ଦେଖାଦେଇଛି। ଗାଁରେ 40 ରୁ ଉର୍ଦ୍ଧ ପରିବାର ଟାଟା ପାୱାରର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଟାଟା ପାୱାର କଥା ନ ଶୁଣିବାରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଆଉ ପରେ ମିଳିଥିଲା ବଡ଼ ବଡ଼ ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି। ନା ଅଛି ବିଦ୍ୟୁତ, ନା ଅଛି ଟାଟା ପାୱାରର ଖୁଣ୍ଟ, ତଥାପି ବିଦ୍ୟୁତ ଚୋରିର ଲାଗିଛି ବଡ଼ କେସ୍। ହେଲେ କେସ୍ କାହିଁକି ହେଲା, ଆଉ କାହିଁକି ଲୋକଙ୍କୁ ଏଇ ହଳଦିଆ ରଙ୍ଗର କାଗଜ ଦିଆଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ଓ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରି ଯାଇଥିଲେ ଗ୍ରାମବାସୀ, କିନ୍ତୁ ବର୍ତ୍ତମାନ ପ୍ରତିଶ୍ରୁତିର ଦୀର୍ଘ ଦିନ ପରେ ବିଦ୍ୟୁତ ଦେବା ପରିବର୍ତ୍ତେ ଏବେ ବିଦ୍ୟୁତ ଚୋରିର ମିଥ୍ୟା କେସ୍ରେ ଫସାଉଛନ୍ତି ଟାଟା ପାୱାର ବୋଲି ଅଭିଯୋଗ କରିଛନ୍ତି ଆବେଦନକାରୀ। ଆମର ଏଇଠୁ ମାତ୍ର 2 କିଲୋମିଟର ଦୂରରେ ଜଳ ବିଦ୍ୟୁତ କେନ୍ଦ୍ର ଥାଇ ବି ଏକ ବର୍ଷ କାଳ ହେଲା ଆମେ ଅନ୍ଧାରରେ ରହିଆସୁଅଛୁ। ପିଲାମାନେ ପଢ଼ାପଢ଼ି, ମୋର ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ ହେଉଛି ଇଣ୍ଟରଭ୍ୟୁ ମାନଙ୍କ ପାଇଁ ସେଇଟା, ତଥାପି ମୁଁ ପଢ଼ାପଢ଼ି ପାଇଁ ଅସୁବିଧା ହେଉଛି। ଏବେ 2-3 ଦିନ ହେବ ଲାଗାଲାଗି ଆସିକିରି ଆମର ଘର ଘର ପଶିକିରି ଆମମାନଙ୍କର ବିଲ୍ କାଟିକିରି, ଫାଷ୍ଟ ଆମକୁ ଲମ୍ବା ଚଉଡ଼ା ବିଲ୍ ଗୋଟେ ଦେଇଦେଲେ, ଏତିକି ତୁମକୁ ଫାଇନ୍ ପଡ଼ୁଛି, ସେତିକି ଫାଇନ୍ ପଡ଼ୁଛି। ତାପରେ ଆମେ ଟିକେ ଏମିତି ଅବହେଳା 2 ଦିନ ତାଙ୍କେ ବିଲ୍ ଦେଇ ସାରିଲା ପରେ, ତାପରେ ଏବେ 2 ଦିନ ପରେ ଆମ 2 ଦିନ ତଳେ ଆମ ନାଁରେ କେସ୍ ବି କରିଦେଇଛି ଯେ ଏମିତି ନେଇଛି, କିନ୍ତୁ ଆମକୁ ତ ସେମାନେ ଲାଇଟ୍ ଦେଇନାହାନ୍ତି, କେସ୍ କେଉଁ ଉଦ୍ଦେଶ୍ୟରେ କରିଛନ୍ତି ସେଇଟା ତ ମୁଁ ଏବେ ଯାଇ ବୁଝିପାରୁନି। ଦୀର୍ଘ 2 ବର୍ଷ ହେଲାଣି ଆମର ଏଠି ଆମର OHPC କରେଣ୍ଟ ଚାଲିଥିଲା, 2 ବର୍ଷ ହେଲାଣି କରେଣ୍ଟ ଏବେ OHPC କାଟିଦେଇଛି। ଟାଟା ପାୱାର ଆମକୁ କହିଲା ଯେ ହଁ ଆମେ କନେକ୍ସନ୍ ଦେବୁ ବୋଲି କହିକି କହିଲା ପରେ ଆମେ ଧାରଣାରୁ ଉଠିଲୁ। ଉଠିଲା ପରେ ଏବେ 2 ବର୍ଷ ପାଖାପାଖି ହୋଇଗଲା, ଆମ ପାଖରେ କରେଣ୍ଟ ନାହିଁ, ଦୀପତଳ ଅନ୍ଧାର ହିସାବରେ ଆମେ ଅଛୁ। ପଇସା ରିଟର୍ନ ନଯାଅ କହିକି ତାଙ୍କର ଭିଜିଲାନ୍ସ ଟିମ୍ ଆସିକି ଆମର ଘରମାନଙ୍କୁ ସବୁ ରେଡ୍ କରିଛନ୍ତି। ବୁଢ଼ୀ ମାଆକୁ ନେଇ ଗୋଟିଏ ଭଙ୍ଗା ଦଦରା ଘରେ ରୁହନ୍ତି ପ୍ରମିଳା ନାୟକ। ପୋଟେରୁ ଜଳସେଚନ ପ୍ରକଳ୍ପର ବିଦ୍ୟୁତ କଟିଗଲା ପରେ ଦୀପ ଭରସାରେ ରହୁଛନ୍ତି। ପ୍ରମିଳାଙ୍କ କହିବା ଅନୁଯାୟୀ ଘରେ ବିଦ୍ୟୁତ ନାହିଁ ବୋଲି ବହୁ କଷ୍ଟରେ ରହୁଛୁ। ଏବେ ଏ କାଗଜକୁ ଧରି ଗ୍ରାମବାସୀଙ୍କୁ ପଚାରିବାରୁ ଆମ ନାଁରେ ବିଦ୍ୟୁତ ଚୋରିର କେସ୍ ହୋଇଛି ବୋଲି ଜାଣିବାକୁ ପାଇଲୁ। କେବଳ ପ୍ରମିଳାଙ୍କ କଥା ନୁହେଁ, ବରଂ ଅନେକ ଲୋକଙ୍କୁ ଏଭଳି କାଗଜ ମିଳିଥିବା କଥା ଲୋକେ ଭୟରେ ପ୍ରକାଶ କରିଛନ୍ତି। ଦୁଇ ବର୍ଷ ହେଲା ଆପ୍ଲାଏ କରୁଛୁ କରେଣ୍ଟ ପାଇଁ ଯେ ଆମକୁ କରେଣ୍ଟ ଦେଇନାହାନ୍ତି। ଆମେ ଅନ୍ଧାରରେ ରହୁଛୁ, ଦୀପ ଆଲୁଅରେ ସବୁ କାମ କରୁଛୁ, ପାଠ ବି ପଢ଼ୁଛନ୍ତି ପିଲା। ତାଙ୍କେ ନାଇକି ଘରେ ମନ ଇଚ୍ଛା ପଶିଗଲେ, ମୁଁ କହିଲି କ'ଣ ହେଲା କ'ଣ ହେଲା ଲୋକ କହିଲେ ନା ଗୋଟେ କାଗଜଟେ ଆମକୁ ଧରେଇ ଦେଇ ପଳେ। ଲୋକକୁ ପଚାରିଲାକୁ କହିଲେ ଯେ ନାଇଁ ଏଇଟା ତୁମ ନାଁରେ କେସ୍ ହେଇଛି। ହେଲେ ଆମ ଲାଇନ୍ ତ ହୁକ୍ ପକେଇନୁ କି ଆମେ ତ କେଉଁଠୁ କରେଣ୍ଟ ଆଣୁ, ଆମକୁ ତାଙ୍କେ ବିଲ୍ ଦେଇକି ଗୋଟେ କାଗଜ ଦେଇଦେଲେ ଯେ ମୁଁ ପଇସା ଆଣି କେଉଁଠୁ ବାନ୍ଧିବି। ହଁ ସବୁ ଅଛି ସତ, କିନ୍ତୁ ଆମ ଘରେ କରେଣ୍ଟ ନାହିଁ, ଆମେ ଅନ୍ଧାରରେ ରହୁଛୁ। ନ୍ୟୁ କନେକ୍ସନ୍ ଆମର ଅନଲାଇନ୍ ମୋଡ଼ ମୋ ବିଦ୍ୟୁତ ପୋର୍ଟାଲରେ ହେଉଛି। ଯଦି ସେମାନେ ଆପ୍ଲାଏ କରୁଛନ୍ତି ତ ଆମର ଯାହା ଡିପାର୍ଟମେଣ୍ଟର ପ୍ରୋସିଜର୍ ଅଛି ତାକୁ ମେଣ୍ଟେନ୍ କରିକି ସେମାନଙ୍କୁ ପାୱାର ସପ୍ଲାଏ ଦେବା ପାଇଁ ବ୍ୟବସ୍ଥା କରାଯିବ। ଡକ୍ୟୁମେଣ୍ଟାରୀ ଜିନିଷ ଦରକାର, ଏଇଟା ଅନଲାଇନ୍ ପୋର୍ଟାଲରେ ଆପଣ ଅପଲୋଡ଼ କଲେ ସେଥିରେ ସବୁଜଣ ଏଣ୍ଟ୍ରିରେ ଆମର ଏଇଟା କ୍ଲିଅର୍ ହୋଇପାରିବ। ଅନେକ ଆନ୍ଦୋଳନ ପରେ ବିଦ୍ୟୁତ ଯୋଗାଣ ପାଇଁ ମିଳିଥିଲା ବଡ଼ ବଡ଼ ପ୍ରତିଶ୍ରୁତି। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ନା ରହିଲା ପ୍ରତିଶ୍ରୁତି, ନା ମିଳିଲା ବିଦ୍ୟୁତ। ଏବେ ନିଜ ଦୋଷ ଲୁଚାଇବା ପାଇଁ ନିରୀହ ଆବେଦନକାରୀଙ୍କ ଉପରେ ବିଦ୍ୟୁତ ଚୋରିର ଆରୋପ ଲଗାଇ କେଉଁ ଦୋଷ ଲୁଚାଇବାକୁ ଚେଷ୍ଟା କରୁଛି ଟାଟା ପାୱାର? ଏବେ ନୀଳାଦ୍ରିନଗର ଗ୍ରାମର ଏହି 40 ପରିବାରଙ୍କୁ କେବେ ମିଳିବ ବିଦ୍ୟୁତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମାଲକାନଗିରିରୁ କ୍ୟାମେରା ପର୍ସନ୍ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।